हेलो स्टूडेंट्स, दिस वासुदेव पंडा, वेलकम मास्टर ऑफ इंग्लिश। पिला मैंने गोटे भल खबर सकाळ आज आसे काली राती 9टा सुधा तमरो मूल्यांकन पद्धतिटा फाइनल हो जाइछि आउ आज डिपोजिट हबो बोलिके। तो अबे देखिबा मूल्यांकन क्राइटेरिया रे कौन रहिछि, आधार कौन हबो, को भलिया मार्किंग हबो, आर्ट साइंस पिलांकर এই সব প্রশ্নের উত্তর রিজল্ট কেবে বাহার, রিজল্টর কথা আগরু কহিদি জুলাই 31 রে, মানে জুন 31 রে কিংবা 1 রে যেভাবে মানে ইয়ে বাহার করব, মানে সিএচএসি সেইভাবে বাহারি বলে কৌন। তো বর্তমান টিকনিকি করি আমি দেখিবা এইসব প্রশ্ন কেউ পিলা কম হব, কে কেতে মার্ক পাইবে। তো প্রথম কথা হল কালি গতকালি চতুর্থ বৈঠক বসিলা বিশেষজ্ঞ কমিটির, আর বৈঠকটা রাতে 9টা পর্যন্ত চালিয়ে বেলে ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା। 9ଟା ପର୍ଯ୍ୟନ୍ତ କିଛି ନିଷ୍କର୍ଷ ଶେଷରେ ଗୋଟେ ଆଉ ବହୁତ କମ୍ ପରିଷଦର ମାନେ ଅର୍ଦ୍ଧାଧିକ ମେମ୍ବର ଅନୁପସ୍ଥିତ ଥିଲେ ସେଥିରେ। ଆଉ ସେଥିରେ ତୁଷାର କାନ୍ତି ବେହେରା ଯିଏ ଆମର ଅଛନ୍ତି ଅଧ୍ୟକ୍ଷ, ତାଙ୍କର ଅଧ୍ୟକ୍ଷତାରେ ଚାଲିଥିଲା। ତ ଏଥିରେ ଶେଷରେ ଗୋଟେ ମାପଦଣ୍ଡ ପ୍ରସ୍ତୁତ ହୋଇଛି, ରୁଲ୍ସ ରେଗୁଲେସନ୍ ବି ସେମାନେ କହିଛନ୍ତି ଯେ ମାଟ୍ରିକକୁ ଆଧାର କରିକି ଯୁକ୍ତ ଦୁଇର ମୂଲ୍ୟାଙ୍କନଟା ହେବ। ପ୍ଲସ୍ ଟୁ ପିଲାଙ୍କର ମୂଲ୍ୟାଙ୍କନ ହେବାର ଏକମାତ୍ର ମାଧ୍ୟମ ଅଛି ସିଏଚ୍ଏସ୍ସି ପାଖରେ, ଯେଉଁଟା ହେଉଛି କ'ଣ ଟେନ୍ଥ ବେସ୍ ମାର୍କ, ଟେନ୍ଥକୁ ନେଇକି ହିଁ ମାର୍କିଂ ହେବ। ଏବେ ପ୍ରଶ୍ନ ଉଠିଲା କିଭଳି ହେବ, ସିବିଏସ୍ଇର ମାର୍କିଂ ବ୍ୟବସ୍ଥା ଆମେ ଦେଖିସାରିଲେଣି, ସିବିଏସ୍ଇ ମାନେ ତା'ର ଟେନ୍ଥ ଇଲେଭେନ୍ଥ ଟୁଏଲ୍ଥକୁ ନେଇକି, କିନ୍ତୁ ଆମ ପାଖରେ ସେଭଳିଆ ଇଲେଭେନ୍ଥର କିଛି ମାନେ କରାହେଇନି, କଲେଜରେ ଟୁଏଲ୍ଥର ବି କିଛି କରାହେଇନି, ସେଇଥିପାଇଁ ଟେନ୍ଥକୁ ନେଇକି କରାହେଉଛି। ତ ବର୍ତ୍ତମାନ କଥା ରହିଲା କେମିତି ମାର୍କିଂ ହେବ, ୱାଟ୍ ଇଜ୍ ଦ ପ୍ରୋସେସ୍। ପ୍ରୋସେସ୍ଟା ମୁଁ କହୁଛି ତୁମମାନଙ୍କୁ ବୋଲେ ପ୍ରୋସେସ୍ ଏଭଳି ହେବ, ଯେମିତି ଆମେ ଟେନ୍ଥରେ ବି ଦେଇଛେ ଇଂଲିଶ, ଓଡ଼ିଆ, ମ୍ୟାଥ, ସାଇନ୍ସ, ସୋସିଆଲ ସାଇନ୍ସ ଏଭଳିଆ ସବୁ ପରୀକ୍ଷା ଦେଇଛେ। ତ ସେଇଭଳିଆ ଆମର ଯେଉଁ ଆମେ ଯେଉଁ ସାଇନ୍ସ ସବଜେକ୍ଟ ଟେନ୍ଥରେ ଯେଉଁ ସାଇନ୍ସ ସବଜେକ୍ଟ ଦେଇଛେ ସେଇ ସାଇନ୍ସ ସବଜେକ୍ଟକୁ ବେସ୍ କରିକିରି ତୁମର ଯେଉଁ ପ୍ଲସ୍ ଟୁରେ ଯେଉଁ ସାଇନ୍ସ ସବଜେକ୍ଟ ରହିଲା ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ମାନେ ମାର୍କିଂ ହେବ। ତୁମର ମ୍ୟାଥମେଟିକ୍ସ ଯେମିତି ଅଛି ଟେନ୍ଥରେ, ମ୍ୟାଥମେଟିକ୍ସରେ ତୁମେ ଯେତେ ମାର୍କ ପାଇଛ ତାକୁ ବେସ୍ କରିକି ତୁମର ମାନେ ମ୍ୟାଥମେଟିକ୍ସଟା ମାର୍କିଂ ହେବ। ସେଭଳିଆ ତୁମର ଟେନ୍ଥର ସୋସିଆଲ ସାଇନ୍ସ, ଟେନ୍ଥରେ ସୋସିଆଲ ସାଇନ୍ସରେ ତୁମେ ଯେତେ ମାର୍କ ପାଇଛ ସେହି ହିସାବରେ ତୁମର ଯେଉଁ ରହିଲା ହିଷ୍ଟ୍ରି, ଜିଓଗ୍ରାଫି ନାଇଁକି, ସେଇ ତାକୁ ବେସ୍ କରିକି ଆମର ଯେଉଁ ରହିଲା ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ, ସୋସିଓଲୋଜି, ଜିଓଗ୍ରାଫି ଏଇସବୁ ସବଜେକ୍ଟର ମାର୍କିଂ ହେବ ପ୍ଲସ୍ ଟୁରେ ଯେଉଁ ସବଜେକ୍ଟ ଅଛି। ସୋ ଦିସ୍ ଇଜ୍ ଦ କ୍ରାଇଟେରିଆ, ଦିସ୍ ଇଜ୍ ଦ କ୍ରାଇଟେରିଆ, ୟେସ୍। ଆଉ କମିଟି ମାର୍କ କ୍ରାଇଟେରିଆ ଆଜି ହସ୍ତାନ୍ତର କରିବ, କାହାକୁ ବୋର୍ଡ଼କୁ ଦେବ, ଆଉ ବୋର୍ଡ଼ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରିବାର ସମ୍ଭାବନା ଅଛି। ଆଉ କଥା ହେଉଛି ପିଲେ ଆଉ ଗୋଟେ ସେଟ୍ ଅଫ୍ ରୁଲ୍ସ ତିଆରି କରାହେଇଛି, ସେଟ୍ ଅଫ୍ ରୁଲ୍ସ ତିଆରି କରାହେଇଛି, ଆଉ ସେଇ ସେଟ୍ ଅଫ୍ ରୁଲ୍ସ ଅନୁଯାୟୀ ତୁମର ମାର୍କିଂଟା ହେବ, ଯେମିତି ପାତର ଅନ୍ତର ନ ହୁଏ ସେ ସେଟ୍ ଅଫ୍ ରୁଲ୍ସଟା ଆଜି ଆସିବ। ଆଜି ହସ୍ତାନ୍ତର ହେଲେ ମୁଁ ତା ଉପରେ ବି ଭିଡ଼ିଓଟା କରିଦେବି। ଆଜି ଯେହେତୁ ପିଲାମାନେ ବହୁତ ଉତ୍ସୁକ ଥିଲେ ସିଏଚ୍ଏସ୍ସିର କ'ଣ ହେବ, ସିଏଚ୍ଏସ୍ସିର କ'ଣ ହେବ, ତ ଏଇ ଭିଡ଼ିଓଟା ତୁମମାନଙ୍କ ଯେତେବେଳେ ମୁଁ ଇନଫର୍ମେସନ୍ ପାଇଲି ସାଙ୍ଗେ ସାଙ୍ଗେ କରିଦେଉଛି। ଆଉ ଗୋଟେ କଥା ଉଠୁଛି ବୋଲେ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ମାର୍କ ତୁମର ଯେଉଁ ରହିଲା ପ୍ରାକ୍ଟିକାଲ ମାର୍କ ସମ୍ପୂର୍ଣ୍ଣ କଲେଜ ହିଁ ଦେବ, କାରଣ କଲେଜ 80 ଦିନ ପାଠ ପଢ଼େଇଥିଲା, ତ ସେଇଥିପାଇଁ କଲେଜ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ମାର୍କଟା କଲେଜ ଉପରେ ଛାଡ଼ି ଦିଆହେଇଛି। ଆଉ ଗୋଟେ ଜିନିଷ ରହିଲା ମେଣ୍ଟର କଲେଜ, ମାନେ ଯେମିତି ଟେନ୍ଥରେ ମାର୍କିଂ ପ୍ରୋସେସ୍ ପାଇଁ ମେଣ୍ଟର କଲେଜ ତିଆରି ହୋଇଥିଲା, ସେହିଭଳିଆ ପ୍ଲସ୍ ଟୁରେ ବି ମେଣ୍ଟର କଲେଜ ରହିବ, ଗୋଟେ କଲେଜ ଅଧୀନରେ 4-5ଟା କଲେଜ ରହିବ, ଆଉ ସେଇ କଲେଜକୁ ମେନ୍ ଯେଉଁ ତୁମ ନିଜ କଲେଜଟା ସେଇ କଲେଜରେ ମେଣ୍ଟର କଲେଜରେ ମାର୍କ ଡିପୋଜିଟ୍ କରିବ, ଆଉ ସେଠି ଟେବୁଲେସନ୍ ହୋଇକି ସେଇଟା କେଉଁଠିକି ଯିବ, ସେଇଟା ସିଏଚ୍ଏସ୍ସିକି ଯିବ। ତ ଏଇଟା ଥିଲା କମ୍ପ୍ଲିଟ୍ ଇଭାଲୁଏସନ୍ ପ୍ରୋସେସ୍ ସିଏଚ୍ଏସ୍ସିର। ଆଶା କରୁଛି ତୁମେ ସବୁ ଜିନିଷ ଜାଣିଯାଇଥିବ। ଏଇଟା ଚତୁର୍ଥ ବୈଠକ ଯେଉଁ ଆମର କାଲି ହୋଇଥିଲା, ଗତକାଲି ହୋଇଥିଲା ଗୁରୁବାର ଦିନ, ତା'ର ରିଜଲ୍ଟ ସବୁ ଆଉ ଆଜି ହିଁ ମାନେ ଇଏ ମାର୍କିଂ ପ୍ରୋସେସ୍ଟା ହସ୍ତାନ୍ତର ହେବ। ହଁ, ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି, ଓଡ଼ିଆ ଇଂଲିଶର ଯଦି ତୁମର କନଫ୍ୟୁଜନ୍ ଅଛି, ଓଡ଼ିଆ ଇଂଲିଶଟା, ଓଡ଼ିଆ ଇଂଲିଶ ତ ଅଛି, ଓଡ଼ିଆ ଇଂଲିଶକୁ ଓଡ଼ିଆ ଇଂଲିଶ ବେସ୍ କରିକି ଦେବେ। ଭୋକେସନାଲ୍ ଆଉ କମର୍ସ ପିଲାମାନଙ୍କର ବି ଏଇ କ୍ରାଇଟେରିଆରେ ହିଁ ହେବ। ଥ୍ୟାଙ୍କ ୟୁ।